ମୋ ନାଁ ହେଉଛି ଭଗବାନ ବୈରାଗୀ। ଅଖିଳ ଭାରତୀୟ ଏସ୍ଟିଏସ୍ସି ପରିସଂଘ ନବରଙ୍ଗପୁର ଜିଲ୍ଲା ସଭାପତି। ଆଜି ନବରଙ୍ଗପୁର ସଦର ଠାରେ ନବରଙ୍ଗପୁର ଜିଲ୍ଲା ଏସ୍ଟିଏସ୍ସି ସଂଗଠନ ମିଳିତ ମଞ୍ଚ ତରଫରୁ ନବରଙ୍ଗପୁରର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର ଏବଂ ଜୁହାର ଏବଂ ନିମନ୍ତ୍ରଣ ଜଣାଉଛୁ। ଆପଣଙ୍କ ଗଣମାଧ୍ୟମ ଜରିଆରେ ଆମେ ଜଣାଉଛୁ ଯେ SC ST ବା ଅନୁସୂଚିତ ଜାତି ଅନୁସୂଚିତ ଜନଜାତିଙ୍କ ଅଧିକାର ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଆସିଥିବା ଯେଉଁ ରାୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅସାମ୍ବିଧାନିକ ଅଟେ। ମୂଳ ସମ୍ବିଧାନର ଆର୍ଟିକଲ 341 ଆଣ୍ଡ ଆର୍ଟିକଲ 342 ST ରିଜର୍ଭେସନ୍ ପ୍ରାବଧାନକୁ ବିରୁଦ୍ଧାରୋଚଣ କରୁଅଛି। ପ୍ରକାଶ ଥାଉ କି ଗତତା 1/8/2024 ତାରିଖ ଦିନ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକତରଫା ଭାବରେ ରିଜର୍ଭେସନ୍ ଭିତରେ ରିଜର୍ଭେସନ୍ ଏବଂ ବର୍ଗୀକରଣ କ୍ଲାସିଫିକେସନ୍ କରାଯାଇ ପାରିବ ବୋଲି ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ରିମିନାଲ ଲାଗୁ କରାଯାଇପାରିବ ବୋଲି କହିଛନ୍ତି। କିନ୍ତୁ ମନେ ରଖନ୍ତୁ, ST SC ସଂରକ୍ଷଣ ଉପରେ ବର୍ଗୀକରଣ ଏବଂ କ୍ରିମିନାଲକୁ କେବଳ ପାର୍ଲାମେଣ୍ଟ ଏବଂ ରାଷ୍ଟ୍ରପତିଙ୍କ ବିନା ଅନୁମୋଦନରେ କରାଯାଇପାରିବ ନାହିଁ। ଯେଉଁଟାକି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ସେଇଟା ଗୋଟେ ଦୁର୍ଭାଗ୍ୟଜନକ। ସୁପ୍ରିମକୋର୍ଟଙ୍କ ଏହି ରାୟ ଦେଶର ଆଦିବାସୀ ଦଳିତ ସମାଜକୁ ବହୁତ ବଡ଼ ଆଘାତ ଲାଗିଛି। ଏସ୍ଟିଏସ୍ସି ମାନଙ୍କ ରିଜର୍ଭେସନ୍ ଅଧିକାରକୁ ଦୁର୍ବଳ କରିଦେବା, ସୀମିତ କରିଦେବା ଏବଂ ବନ୍ଦ କରିଦେବା ପାଇଁ ଏହା ଷଡ଼ଯନ୍ତ୍ର ଏବଂ ପ୍ରୟାସ ଚାଲିଛି। ଏହି ରାୟକୁ ଆମ ସଂଗଠନ ତରଫରୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଓ ନିନ୍ଦା କରୁଛୁ। ଏହି ରାୟ ବିରୁଦ୍ଧରେ ରାଷ୍ଟ୍ରୀୟ ସଂଗଠନମାନଙ୍କ ଆହ୍ୱାନରେ 21 ଅଗଷ୍ଟ 2024 ବୁଧବାର ଭାରତ ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ଆମେ ନବରଙ୍ଗପୁର ସଂଗଠନ ସମର୍ଥନ ଜଣାଇ 12 ଘଣ୍ଟିଆ ବନ୍ଦ ପାଳନ କରିବାକୁ ଯାଉଛୁ ଏବଂ ଆମେ ଯେଉଁ ବନ୍ଦ ପାଳନ କରିବୁ 21 ଅଗଷ୍ଟ ଗଣତାନ୍ତ୍ରିକ ସାମ୍ବିଧାନିକ ପଦ୍ଧତିରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ରାଜରାସ୍ତା ଗାଡ଼ି ମୋଟର ଦୋକାନ ବଜାର ବନ୍ଦ କରାଯିବ। ବର୍ତ୍ତମାନ ସମୟରେ ST SC ବର୍ଗ ପାଇଁ ସମ୍ବିଧାନରେ ଥିବା ସଂରକ୍ଷଣ ଅଧିକାରକୁ ଖତମ କରିବା ଗୋଟେ ଷଡ଼ଯନ୍ତ୍ରର ପ୍ରୟାସ ଚାଲିଛି। ସମ୍ବିଧାନର ଜନକ ଯିଏ ବାବା ସାହେବ ଆମ୍ବେଦକର ST SC ବର୍ଗ ପାଇଁ ଦେଇଥିବା ରିଜର୍ଭେସନ୍ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଏହା ଯୋଜନା ଚାଲିଛି। ଏଣୁ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆହ୍ୱାନ କରୁଛି, ଜିଲ୍ଲାର ସମସ୍ତ ST SC ବର୍ଗର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସମାଜସେବୀ, ମା ଭଉଣୀ ମାନଙ୍କୁ 21 ଅଗଷ୍ଟ ଭାରତ ବନ୍ଦ ଆନ୍ଦୋଳନରେ ସାମିଲ ହୁଅନ୍ତୁ ଓ ଏହାକୁ ସଫଳ କରନ୍ତୁ। ଓ ଆଉ ଗୋଟେ ବିଷୟ, ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଆମର ସଂଗଠନ ତରଫରୁ ନିବେଦନ, ଆମକୁ ସହଯୋଗ କରିବେ।